ସମସ୍ତଙ୍କୁ ନମସ୍କାର। ସ୍ୱାଗତ କରୁଛି ଆଜିକା ଏଇ ନ୍ୟାସନାଲ ସ୍କଲାରସିପ୍ ପୋର୍ଟାଲ ସମ୍ବନ୍ଧୀୟ ଏକ ଆଲୋଚ୍ୟ, ଯେଉଁଟାକି NMS ପିଲାମାନଙ୍କର ରେଜିଷ୍ଟ୍ରେସନ, ଅର୍ଥାତ୍ ଯେଉଁମାନେ ଗତବର୍ଷ ଅଷ୍ଟମ ପରୀକ୍ଷା ଦେଇଥିଲେ ଏବଂ କୃତକାର୍ଯ୍ୟ ହୋଇଛନ୍ତି, ଏବେ ସେମାନେ ନବମରେ ପଢ଼ୁଛନ୍ତି, ସେହି ପିଲାମାନଙ୍କର ରେଜିଷ୍ଟ୍ରେସନ ଆମେ ଫ୍ରେଶ୍ ରେଜିଷ୍ଟ୍ରେସନ କହୁଛେ। ତାହାକୁ ଆମେ କିଭଳି ଭାବେ ରେଜିଷ୍ଟ୍ରେସନ କରିବା, ଏଇ ୱେବସାଇଟ୍ରେ ଯେଉଁଟା ହେଉଛି www.scholarships.gov.in ଏଇ ପୋର୍ଟାଲ ଅଲରେଡ଼ି October 1st ଓପନ୍ ହୋଇସାରିଛି। ଏହା 30 ନଭେମ୍ବର ପର୍ଯ୍ୟନ୍ତ ଖୋଲା ରହିବ ପିଲାମାନଙ୍କ ପାଇଁ ପ୍ରି ମାଟ୍ରିକ୍ ସ୍କଲାରସିପ୍ର NMS କାଟାଗୋରି, ଅର୍ଥାତ୍ ନ୍ୟାସନାଲ ମିନ୍ସ କମ୍ ମେରିଟ୍ ସ୍କଲାରସିପ୍ର ରେଜିଷ୍ଟ୍ରେସନ ପାଇଁ ଏଇଟା ରହୁଛି। ଏବଂ ତାପରେ ଅଧିକ 15 ଦିନ, ଅର୍ଥାତ୍ ଆମର December 15 ପର୍ଯ୍ୟନ୍ତ ଇନ୍ଷ୍ଟିଚ୍ୟୁସନ୍ ଗୁଡ଼ିକୁ ମଧ୍ୟ ରହିଛି ଭେରିଫିକେସନ୍ କରିବାର, ତେଣୁ ତାଙ୍କର ଡେଡ୍ଲାଇନ୍ ହେଲା 15 ଡିସେମ୍ବର। ତାପରେ 15 ଦିନ ଆଉ ଅଧିକ ରହୁଛି ଡିଷ୍ଟ୍ରିକ୍ଟ ଲେବୁଲ୍ ଭେରିଫିକେସନ୍ ପାଇଁ, ଡିଷ୍ଟ୍ରିକ୍ଟ ଅଥରିଟି ତାକୁ ଭେରିଫାଏ କରିବେ। ତେଣୁ ଏଇଭଳି ରହିଛି ଏ ବର୍ଷର ଟାଇମ୍ ଲାଇନ୍, ତେଣୁ ତାକୁ ଆଖି ଆଗରେ ରଖିବା। ତତ୍ ସହିତ ଏ ବର୍ଷର NSP ପୋର୍ଟାଲ ବା ନ୍ୟାସନାଲ ସ୍କଲାରସିପ୍ ପୋର୍ଟାଲରେ କ'ଣ ମଡ଼ିଫିକେସନ୍ ଆସିଛି ବା ଆଉ କ'ଣ ଆମେ ଅଧିକ ରହିଛି ତାହା ଆମେ ଆଲୋଚନା କରିବା। ତେବେ ଆସନ୍ତୁ ଦେଖନ୍ତୁ, ଆମେ ଗୁଗୁଲରେ ହଉ, ଆମେ ଯେତେବେଳେ ସର୍ଚ୍ଚ କରୁଛେ, ଗୁଗୁଲରେ ସର୍ଚ୍ଚ କରୁଛେ ଆମେ ନ୍ୟାସନାଲ ସ୍କଲାରସିପ୍ ପୋର୍ଟାଲ ବା ତା'ର ଯେଉଁଟା ଆମର କହିଲି www.scholarships.gov.in ତାକୁ ୟୁଜ୍ କରିକି ଆପଣ ଲଗ୍ଇନ୍ କଲେ, ତେବେ ତା'ର ହୋମ୍ ପେଜ୍ରେ ଏଇଭଳି ଭାବରେ ଆମେ ଦେଖିବାକୁ ପାଇବା। ତେବେ ପ୍ରଥମେ ଆମେ ଆଲୋଚନା କରିବା ପିଲାମାନଙ୍କର କିଭଳି ଭାବେ ରେଜିଷ୍ଟ୍ରେସନ କରିବେ। ତେଣୁ ଆଜିର ଆଲୋଚ୍ୟ ହେଉଛି କିଭଳି ଭାବରେ ଯେଉଁମାନେ NMS ଆୱାର୍ଡ଼ି ସେମାନେ କିଭଳି ଭାବରେ ରେଜିଷ୍ଟ୍ରେସନ କରିବେ। ତେବେ ଦେଖନ୍ତୁ ଏଇଭଳି ଭାବରେ ଏବାଉଟ୍ ଅସ୍ ଅଛି, ଆପ୍ଲିକାଣ୍ଟ କର୍ଣ୍ଣର ଅଛି, ଇନ୍ଷ୍ଟିଚ୍ୟୁସନ୍ ବା ଇନଷ୍ଟିଚ୍ୟୁଟ୍ କର୍ଣ୍ଣର, ଅଫିସର୍ସ କର୍ଣ୍ଣର ଆଣ୍ଡ ପବ୍ଲିକ୍ କର୍ଣ୍ଣର। ତେବେ ଏଠି ଆମେ ଆପ୍ଲିକାଣ୍ଟ ଭାବରେ ଆମେ ଲଗ୍ଇନ୍ କରିବାକୁ ପଡ଼ିବ, ଆପ୍ଲିକାଣ୍ଟ କର୍ଣ୍ଣରରେ ଆମେ ନ୍ୟୁ ରେଜିଷ୍ଟ୍ରେସନରେ କ୍ଲିକ୍ କରିବା। ତେବେ ନ୍ୟୁ ରେଜିଷ୍ଟ୍ରେସନରେ ଦୁଇଟା କଥା, ଗୋଟେ ହେଲା ଫ୍ରେଶ୍ ଆପ୍ଲିକେସନ୍, ରିନ୍ୟୁଆଲ୍ ଆପ୍ଲିକେସନ୍ ଆମର ହେଉଛି ଆମେ ଆଲୋଚନା କରୁଛେ ରିଗାର୍ଡିଂ ଫ୍ରେଶ୍ ଆପ୍ଲିକେସନ୍। ସୋ ଫ୍ରେଶ୍ ଆପ୍ଲିକେସନ୍ କ୍ଲିକ୍ କଲା ପରେ ଆମର ଆସିଯିବ ଏକାଡେମିକ୍ ଇୟର 2023-24 ଗାଇଡ଼ଲାଇନ୍ ଫର୍ ରେଜିଷ୍ଟ୍ରେସନ୍ ଅନ୍ ନ୍ୟାସନାଲ ସ୍କଲାରସିପ୍ ପୋର୍ଟାଲ, ଏଇଭଳି ଭାବରେ ଲେଖା ଆସିଯିବ, ଯେଉଁଟାକି ଜେନେରାଲ ଇନ୍ଷ୍ଟ୍ରକ୍ସନ୍ ଥାଏ ଆମେ କ'ଣ କରିବାକୁ ପଡ଼ିବ, ସେସବୁ ଡିଟେଲ୍ ଗାଇଡ଼ଲାଇନ୍ ଅଛି, ଆମେ ମଧ୍ୟ ଆଗକୁ ଆଗକୁ ଆଲୋଚନା କରିବା। ତତ୍ ସହିତ ଏଠି ଅଣ୍ଡରଟେକିଂ ବାଏ ଆପ୍ଲିକାଣ୍ଟ ଅର୍ ପ୍ୟାରେଣ୍ଟ ବା ଲିଗାଲ ଗାର୍ଡିଆନ୍, ଏଇଟା ଗୋଟେ ଅଣ୍ଡରଟେକିଂ ରହିବ, ଯେଉଁଥିରେ ଏଠି 3 ବକ୍ସ ଅଛି, ଯେମିତି ଲେଖାଯାଉଛି ଆଇ ହାଭ୍ ରେଡ୍ ଆଣ୍ଡ ଅଣ୍ଡରଷ୍ଟୁଡ଼୍ ଦ ଗାଇଡ଼ଲାଇନ୍ସ ଫର୍ ରେଜିଷ୍ଟ୍ରେସନ୍, ଏଇଭଳି ଭାବରେ ଏଠି ଆମେ ଅଣ୍ଡରଟେକିଂ ଦେବାର ଅଛି, 3 ବକ୍ସକୁ ଆମେ ଟିକ୍ କରିବାର ଅଛି, କଲାପରେ ଏଠି ଆମେ କଣ୍ଟିନ୍ୟୁ କ୍ଲିକ୍ କରିବା, କଲାପରେ ତାପରେ ଏଇଭଳି ଭାବରେ ପେଜ୍ଟି ଖୋଲିବ। ଏଇଟା ଏ ବର୍ଷ ପାଇଁ ନୂଆ ଭାବରେ ଦେଇଛି, ଯେଉଁଟା ଆଗରୁ ଯେମିତି ରହିଥିଲା ଗଲା ବର୍ଷମାନଙ୍କରେ, ଏଥର ଟିକେ ମଡ଼ିଫାଏ କରିଛି ପୋର୍ଟାଲ। ସୋ ଏଠି ଆଇ ହାଭ୍ ଆଧାର, ଆଇ ହାଭ୍ ନୋ ନଟ୍ ଆସାଇଣ୍ଡ ଅର୍ ଆଧାର ନଟ୍ ଆସାଇଣ୍ଡ ଆଣ୍ଡ ଆଇ ଡୋଣ୍ଟ ହାଭ୍ ଆଧାର, ଏଇଭଳି ଭାବରେ ଲେଖା ଅଛି। ଆମକୁ ଏଠି ଭଲ ଭାବରେ ମୁଁ ସମସ୍ତଙ୍କୁ ଅନୁରୋଧ ରଖିବି ଯେ ଏ ବର୍ଷର ଏ ଭିଡ଼ିଓ ଦେଖିବେ, ତତ୍ ସହିତ ଭିଡ଼ିଓ ଦେଖିଲା ପରେ ପରେ ଆପଣମାନେ ଯେଉଁ ପିଲାମାନେ NMS ଆଡ଼୍ ପାଇଛନ୍ତି ସେମାନଙ୍କର ମୋବାଇଲ ନମ୍ବର ଯେଉଁଟା ରେଜିଷ୍ଟ୍ରେସନ କରିବାର ଅଛି ତାଙ୍କ ଆଧାର ନମ୍ବର ସହିତ ଲିଙ୍କ୍ କରିବାର ଅଛି, ଇଏ ଗୋଟେ କଥା। ଦ୍ୱିତୀୟ କଥା ହେଲା ଆଧାର ନମ୍ବରକୁ ମଧ୍ୟ ବ୍ୟାଙ୍କ ସହିତ ଆକାଉଣ୍ଟ ନମ୍ବର ସହିତ ଲିଙ୍କ୍ କରିବାର ଅଛି, ଏ ଦୁଇଟି କଥା କଲାପରେ ଆମେ ଏଥିରୁ ଆସିବା, ମାନେ ଆମେ ଅନଲାଇନ୍ ରେଜିଷ୍ଟ୍ରେସନ କରିବା। ସୋ ଆମକୁ ସବୁବେଳେ ଚୁଜ୍ କରିବାକୁ ପଡ଼ିବ ଆଇ ହାଭ୍ ଆଧାର, ତେଣୁ ଆଧାର ଯେତେବେଳେ ମାରିବା ଆମକୁ ତା ପୂର୍ବ କଥାଟା ହେଉଛି ମୋବାଇଲ ସହିତ ଲିଙ୍କ୍ କରିଥିବା ଦରକାର। ତେଣୁ ଏଇଟା ଗୋଟେ କାଇଣ୍ଡ ସମିସନ୍ ଟୁ ଅଲ୍ NMS ଆୱାର୍ଡ଼ିଜ୍। ସୋ ଏଇଠି ଆମେ ମୋବାଇଲ ନମ୍ବର ଦେବା, ଯେଉଁ ମୋବାଇଲ ନମ୍ବରଟା ଆକ୍ଟିଭ୍ ଥିବା ଦରକାର, ଇଏ ଗୋଟେ ଫ୍ୟାକ୍ଟ, ଏବଂ ସେ ଯେଉଁ ଆଧାର ସହିତ ଲିଙ୍କ୍ ହେଇଥିବା ଦରକାର। ତେଣୁ ଗେଟ୍ OTP, ଆମେ OTP ପାଇଯିବା, OTP ପାଇଲା ପରେ ଆମେ ଏଠି ଏଣ୍ଟର OTP କରିବା, ଏଠି ଯାହା କ୍ୟାପ୍ଚେ କୋଡ଼୍ ଦେଇକି ତାକୁ ୟୁଜ୍ କରିବା, ତାପରେ ଭେରିଫାଏ କରିବା, ସେ
ଭେରିଫାଏ ହେଇଗଲା ପରେ ତା ପରବର୍ତ୍ତୀ ଏଠି ଆସିଯିବ କ'ଣ ନା ଆଧାର ନମ୍ବର। ଏଠି ଆଧାର ନମ୍ବର ପାଇଁ ଗୋଟେ ବକ୍ସ କ୍ରିଏଟ୍ ହେଲା, ତେଣୁ ଏଠି ଆଧାର ନମ୍ବର ପକେଇକି ରିସେଣ୍ଟ ଓଟିପି ବାହାରିଦେଲା ପରେ ଆମେ ଯେଉଁ ମୋବାଇଲ ନମ୍ବର ରେଜିଷ୍ଟର କଲେ ବା ଯେଉଁଟା ଆଧାର ସହିତ ଲିଙ୍କ ସେ ମୋବାଇଲକୁ ଓଟିପି ଯିବ, ଓଟିପିଟି ଦେବେ, କ୍ୟାପ୍ଚର୍ ଦେବେ ଏବଂ କ୍ୟାପ୍ଚର୍ କୋଡ଼୍ଟା ଯାହା ଦେଇଛି ତାକୁ ଦେଲା ପରେ ଭେରିଫାଏ କରିବେ। ତେବେ ଏଠି ଆପଣ ଦୁଇଟା କେମିତି ଲିଙ୍କ ସେଇଟାକୁ ସେମାନେ ଭେରି ମାନେ ସାଇଟ୍ ବହୁତ ସ୍ପେସିଫିକ୍ ଅଛି, ହାଇଲି ସିକ୍ୟୁରିଟି ରହିଛି, ତେଣୁ ଆମେ ନିହାତି ରୂପେ ଆଧାରଟାକୁ ମୋବାଇଲ ନମ୍ବର ସହିତ ଲିଙ୍କ କରିଥିବା ଦରକାର ଏବଂ ସେଇ ମୋବାଇଲ ନମ୍ବର ଏଠି ଆମେ ବ୍ୟବହାର କରିବା। ତାପରେ ଏତିକି କରିଦେବା ପରେ ଯଦି ଆପଣଙ୍କ ମୋବାଇଲ ନମ୍ବରଟି ଆଧାର ସହିତ ଠିକ୍ ସେ ଲିଙ୍କ ଅଛି ତାହେଲେ ଏଇଭଳି ଭାବରେ ଡାଟା ଦେଖାଇବ। ଏଠି ଦେଖାଇଦେବ ଆଧାର ନମ୍ବର, ଦେଖାଇଦେବ ଆପ୍ଲିକାଣ୍ଟ ନେମ୍, ଆପଣଙ୍କୁ ଆଉ ମାରିବାକୁ ପଡ଼ିବନି ଆପ୍ଲିକାଣ୍ଟ ନେମ୍, ଅଟୋମେଟିକ୍ ଆପ୍ଲିକାଣ୍ଟ ନେମ୍ ଆସିଯିବ, ଜେଣ୍ଡର ଆସିବ, ଡେଟ୍ ଅଫ୍ ବର୍ଥ ଆସିଯିବ, ଆଡ୍ରେସ୍ ମଧ୍ୟ ଆସିବ ଅଟୋମେଟିକ୍ ଏବଂ ଏଠି ଆପଣଙ୍କର ଫଟୋ ମଧ୍ୟ ଆସିଯିବ, ତେଣୁ ଏଇଟା ଅଟୋମେଟିକ୍। ଯଦି ନଥିବ ତାହେଲେ ସେ ଆଗକୁ ଯିବ ନାହିଁ, ଆପଣ ଯେତେ ମାରିଲେ ବି ଯଦି ଲିଙ୍କ ନାହିଁ ତାହେଲେ ଆଗକୁ ଯିବ ନାହିଁ, ତେଣୁ ଆମକୁ ବେଟର୍ ଏଇ ଅନୁସାରେ ଆମେ କାମ କରିବା। ତତ୍ପରେ ଆମେ ଯିବା ଏଣ୍ଟର ଅଦର ଡିଟେଲ୍ସ ଲାଇକ୍ ସ୍କଲାରସିପ୍ ଟାଇପ୍, ତାପରେ ତଳକୁ ଥିବ ଏଇଭଳି ଭାବରେ ଆମେ ସ୍କଲାରସିପ୍ ସ୍କିମ୍ ମାରିବା, ସ୍କଲାରସିପ୍ କାଟାଗୋରି ପ୍ରି ମାଟ୍ରିକ୍ ଅର୍ ପୋଷ୍ଟ ମାଟ୍ରିକ୍, ଆମେ ପ୍ରି ମାଟ୍ରିକ୍ ଚୁଜ୍ କରିବା, ଷ୍ଟେଟ୍ ଅଫ୍ ଡୋମିସିଲ୍ ଓଡ଼ିଶା, ତାପରେ ଫାଦର୍ସ ନେମ୍, ମଦର୍ସ ନେମ୍, ଇମେଲ୍ ଆଇ ଡ଼ି ଆମେ ୟୁଜ୍ କରିବା, ତାପରେ ଏଣ୍ଟର କ୍ୟାପ୍ଚା କୋଡ଼୍, ଇମେଲ୍ ଆଇଡ଼ିଟା ମ୍ୟାଣ୍ଡାଟୋରି ନାହିଁ କିନ୍ତୁ ଆମେ ଦେଲେ ବେଟର୍ ଫର୍ ଫ୍ୟୁଚର୍ ରେଫରେନ୍ସ, ଆମେ କ୍ୟାପ୍ଚା କୋଡ଼୍ ଦେଲେ ଏବଂ ଦେଲା ପରେ ତାପରେ ଆମେ ଏଠି ରେଜିଷ୍ଟର କଲେ। ତେଣୁ ଏତିକି ଆମେ ଡିଟେଲ୍ ଦେବାର ଅଛି ଏବଂ ଠିକ୍ ଠିକ୍ ସେ ଦେବା, ଏଠି ଗୋଟିଏ ଆମେ ଭୁଲ କରିବାନି, ନାମ ହଉ ହେଲା ଯାହା ବି ଡିଟେଲ୍ ଦେଉଛି ତାହା ପୁରା ଏକ୍ଜାକ୍ଟଲି ଦେବା, ରେଜିଷ୍ଟର ଏଠି କରିବା। ତେଣୁ ଆମେ ସବୁବେଳେ ଚିନ୍ତା କରିବା ଯେ ଆମ ସ୍କୁଲର ଯେଉଁ ଡାଟା ଦିଆହେଇଛି ବା ଆମ ରେଜଲ୍ଟ ସିଟ୍ ଯେଉଁଟା NMS ରେଜଲ୍ଟ ଯେଉଁ ବାହାରିଛି ସେଥିରେ ଯେଉଁ ଡାଟା ଦିଆଯାଇଛି ସେ ଡାଟାକୁ ବେସ୍ କରିକିରି ଆମେ ସବୁ କଥା କରିବା, ଅର୍ଥାତ୍ ଆମର ଯେଉଁ ରେଜଲ୍ଟ ସିଟ୍ ଯେଉଁ ନାଁ ରହିଛି, ଯଦି ଧରନ୍ତୁ ରମେଶ ଲାଷ୍ଟକୁ ଏ ଅଛି, SHA ଆଉ ଆମ ଆଧାରରେ ଏ ନାହିଁ, ତାହେଲେ ଆମେ ଆଧାରଟାକୁ ମଡ଼ିଫାଏ କରିବାର ଅଛି, ଆମେ ସେଥିରେ ଏ ଯୋଡ଼ିବା, ତେଣୁ ଆଧାରକୁ ଆମେ ଚେଞ୍ଜ କରିବା, ତେଣୁ ସବୁ ଜିନିଷକୁ ଟିକିଏ ସୁଚିନ୍ତିତ ଭାବରେ କରିବା ପାଇଁ ଏବଂ ମୁଁ ସମସ୍ତ ସ୍କୁଲଗୁଡ଼ିକୁ ଅନୁରୋଧ ରଖିବି ସେମାନେ ଉପଯୁକ୍ତ ପରାମର୍ଶ ଦେବେ ପିଲାମାନଙ୍କୁ, ଗାର୍ଡିଆନମାନଙ୍କୁ, ଫଳରେ ଏଇଟା ସହଜ ସରଳ ଆଉ ସୁବିଧାରେ ହେଇପାରିବ। ରେଜିଷ୍ଟର କଲା ପରେ ତାପରେ ଆପଣଙ୍କୁ ଏମିତି ଗୋଟେ ଦେଖାଇବ, ୟୁ ହାଭ୍ ସକ୍ସେସଫୁଲି ରେଜିଷ୍ଟର୍ ଆଣ୍ଡ ୟୋର ରେଜିଷ୍ଟ୍ରେସନ୍ ନମ୍ବର ଇଜ୍, ଏଠି ଏଇଭଳି ଭାବରେ ଆସିଯିବ OR 2023-24, ଯେହେତୁ ଆମର ଏଇଟା 2023-24 ବର୍ଷ ପାଇଁ ହେଉଛି, ତେଣୁକରି ପ୍ରଥମେ ଏଇଭଳିଆ ସବୁବେଳେ ଯେଉଁ ବର୍ଷ ପାଇଁ ପିଲା ରେଜିଷ୍ଟ୍ରେସନ୍ କରୁଛି ସେଇଟା ଏଇଭଳି ପ୍ରଥମେ ଥାଏ, ତାପରେ ଅଦର୍ ନମ୍ବର ଥାଏ, ତେଣୁ OR 2023-24, ତାପରେ ଅଦର୍ ନମ୍ବର, ଦ ପାସୱାର୍ଡ଼ ହାଜ୍ ବିନ୍ ସେଣ୍ଡ ଟୁ ୟୋର୍ ମୋବାଇଲ୍ ନମ୍ବର, ଯେଉଁ ମୋବାଇଲ୍ର ରେଜିଷ୍ଟର୍ ହେଲା ସେ ମୋବାଇଲ୍ ନମ୍ବରକୁ ପାସୱାର୍ଡ଼ ଦେଲା। ତାପରେ ଏଠି ଦେଇଛି କ୍ଲିକ୍ ହିୟର୍ ଟୁ ଲଗ୍ଇନ୍ ଆଣ୍ଡ ଫିଲ୍ ୟୋର୍ ଆପ୍ଲିକେସନ୍ ଫର୍ମ, ତାହେଲେ ଆମେ ମୋବାଇଲ୍ ଚେକ୍ କରିବା ସେଥିରୁ ପାସୱାର୍ଡ଼ ଯାଇଥିବ, ୟୁଜର୍ ଆଇ ଡ଼ି ଆଣ୍ଡ ପାସୱାର୍ଡ଼ ଯାଇଥିବ, ତେଣୁକରି ଆମେ ତାକୁ ଅଲରେଡ଼ି ୟୁଜର୍ ଆଇ ଡ଼ି ଗିଭେନ୍, ଗାଡ଼ି ରେଜିଷ୍ଟ୍ରେସନ୍ ନମ୍ବର ଯେଉଁଟା ସେଇଟା ୟୁଜର୍ ଆଇ ଡ଼ି ଆଉ ପାସୱାର୍ଡ଼, ଆମେ ମୋବାଇଲ୍ ପାଇବା, ତାପରେ ଏଠି କ୍ଲିକ୍ କରିବା, କ୍ଲିକ୍ କଲା ପରେ ଏଇଭଳି ଭାବରେ ଆସିବ ଲଗ୍ଇନ୍ କରିବା ପାଇଁ ଲଗ୍ଇନ୍ ପେଜ୍, ତାହେଲେ ଏଥିରେ ଆପ୍ଲିକେସନ୍ ଆଇ ଡ଼ି ଆଣ୍ଡ ପାସୱାର୍ଡ଼, ତାପରେ ଇମେଜ୍ କ୍ୟାପ୍ଚା କୋଡ଼୍ ଦେଲେ ଲଗ୍ଇନ୍ କଲେ, କଲା ପରେ ତାପରେ ଏଇଟା ସକ୍ସେସଫୁଲ ଲଗ୍ଇନ୍ ହେଲେ ତାପରେ ଅପସନ୍ ଦେଖିବ ଚେଞ୍ଜ ପାସୱାର୍ଡ଼, ସୋ ନ୍ୟୁ ପାସୱାର୍ଡ଼ ଆପଣ ଦେଇପାରିବେ, ଆପଣ ଯେଉଁ ପାସୱାର୍ଡ଼ ଯାଇଥିବ ତାହା ଯଦି ଯାହା ଥିବ ତାକୁ ଆପଣ ମଡ଼ିଫାଏ କରିବେ ଆଣ୍ଡ କନଫର୍ମ ନ୍ୟୁ ପାସୱାର୍ଡ଼ ଦେନ୍ ସବମିଟ୍। ତ ନ୍ୟୁ ପାସୱାର୍ଡ଼ କଲାବେଳେ ଆପଣ ସୁଡ଼୍ ବି ମିନିମମ୍ 8 କ୍ୟାରେକ୍ଟର ରହିବା ଦରକାର ଏବଂ ଆଟଲିଷ୍ଟ ୱାନ୍ ଆଲଫାବେଟ୍, ଆଟଲିଷ୍ଟ ୱାନ୍ ନ୍ୟୁମରିକ ଭାଲ୍ୟୁ, ଆଟଲିଷ୍ଟ ୱାନ୍ ସ୍ପେଶିଆଲ କ୍ୟାରେକ୍ଟର, ଏଇଭଳି ଭାବରେ ଆମକୁ ଦେଖିବାର ଅଛି, ସବୁ ରହିବା ଦରକାର, ନମ୍ବର ରହିବ, ସ୍ପେଶାଲ କ୍ୟାରେକ୍ଟର ରହିବ, ଲେଟର ରହିବ ଏବଂ 8 କ୍ୟାରେକ୍ଟର ହେଇଥିବା ଦରକାର। ଚେଞ୍ଜ କଲା ପରେ ସକ୍ସେସଫୁଲି ତାପରେ ଏଇଭଳି ଭାବରେ ଆପଣଙ୍କ ନାଁରେ ଗୋଟେ ଅର୍ଥାତ୍ ସେ ପିଲା ନାଁରେ
ଗୋଟେ ଏମିତି ପେଜ୍ ଖୋଲିବ, ୱେଲକମ୍ ତା ନାଁ ଏଠି ଥିବ, ଆପ୍ଲିକେସନ୍ ଆଇ ଡି ଏଇଠି ରହିଥିବ, ତାପରେ ଏପଟେ ହୋମ୍ରେ ଆପ୍ଲିକେସନ୍ ଫର୍ମ ଲିଙ୍କ ଡିଜିଲକର୍ ଚେକ୍ ୟୋର୍ ଷ୍ଟାଟସ୍ ପ୍ରିଣ୍ଟ ୟୋର୍ ଆପ୍ଲିକେସନ୍ ଚେଞ୍ଜ ପାସୱାର୍ଡ଼ ଲଗ୍ ଆଉଟ୍ ଏଭଳି ରହିଲା। ଆମେ ଆପ୍ଲିକେସନ୍ ଫର୍ମ ଚୁଜ୍ କଲେ ମାରିଲେ କ୍ଲିକ୍ କଲେ ତାପରେ ଏଭଳି ଫର୍ମାଟ ଦେଖାଇବ। ଏଠି ଆମର ଆପ୍ଲିକେସନ୍ ଫର୍ମ ପାଇଲା ପରେ ଆମେ ପାଇଯିବା ଏଇ ଫର୍ମଟା ପାଇବା। ତେବେ ଦେଖନ୍ତୁ ଏଇ ଆପ୍ଲିକେସନ୍ ଫର୍ମରେ କ'ଣ ରହିଛି ନା, ଷ୍ଟେଟ୍ ଡୋମିସାଇଲ୍ ଅଲରେଡ଼ି ଆମେ ପୂର୍ବରୁ ଫିଲ୍ଅପ୍ କରିଥିଲେ, ତେଣୁ ସେଇଟା ଅଲରେଡ଼ି ସେଇଟା ଆସିଯିବ। ପ୍ରି ମାଟ୍ରିକ୍ ଆସିଲା ହାରି ନିଜ ନାଁ ଆସିଯିବ, ଡେଟ୍ ଅଫ୍ ବାର୍ଥ, ମେଲ୍, ଏଇଟା ଆମେ ତାପରେ ଚୁଜ୍ କରିବା। ରିଲିଜିଅନ୍, ତାପରେ କମ୍ୟୁନିଟି, ଏଇଟା ଆମେ ଚୁଜ୍ କରିବା। ଫାଦର୍ସ ନେମ୍, ମଦର୍ସ ନେମ୍, ଏଠି ଆନୁଆଲ୍ ଇନକମ୍ଟା ଆମେ ଚୁଜ୍ କରିବା। ତାପରେ ଆଧାର ନମ୍ବର ଅଲରେଡ଼ି ଆସିଯାଇଥିବ, ମୋବାଇଲ୍ ନମ୍ବର ଅଲରେଡ଼ି ଆସିଯାଇଥିବ, ଇମେଲ୍ ଅଲରେଡ଼ି ଆସିଯାଇଥିବ, ଆମେ ଏଠି ଡେ ସ୍କଲାର ହଷ୍ଟେଲର ଚୁଜ୍ କରିବା। ତେବେ ଏଇଠି ମୁଁ ଆପଣଙ୍କୁ କହିବି ଦୁଇଟା କଥା, ଗୋଟେ ହେଲା କମ୍ୟୁନିଟି ଅର୍ କାଟାଗୋରୀ, ଓବିସି ଯାହାର ହେଇଥିବ ବା ଓବିସି ଯିଏ ଥିବେ ସେମାନେ ଜେନେରାଲ୍ ଚୁଜ୍ କରିବା, ଏଇଟା ଗୋଟେ ନନ୍ ଅଫିସିଆଲ୍ କଥା କହୁଛି, କିନ୍ତୁ ଆମକୁ ଚୁଜ୍ କରିବାକୁ ପଡ଼ିବ ଆଉ ଜେନେରାଲ୍। ତେଣୁ ଓବିସିର କିଛି ଯଦି ଚୁଜ୍ କରୁଛି ତେବେ ସେଇଟା ଅଲଗା କାଟାଗୋରୀ ପଡ଼ିବ, ଆପଣ ଏନ୍ଏମ୍ଏସ୍ରୁ ବହିର୍ଭୂତ ହୋଇଯିବେ। ଯେମିତି ପିଏଚ୍, ଯେମିତି ପିଏଚ୍ ଯଦି ଆମେ ଚୁଜ୍ କରିଦେଉଛେ ତାହେଲେ ସେ ଆମେ ମଧ୍ୟ ଏନ୍ଏମ୍ଏସ୍ରୁ ବହିର୍ଭୂତ ହେଇକି ଅଦର୍ ସ୍କଲାରସିପ୍ ପଳେଇବା ଆମେ, ତେଣୁ ସେଇଟା ଶୋ କରିବନି ଆମକୁ। ଆମେ ଫର୍ମ ଫିଲ୍ଅପ୍ କରିକି ଲାଷ୍ଟ ହୁଏ ତ ଯିବା, ସେଠି ସ୍କଲାରସିପ୍ ଟାଇପ୍ରେ ଗୋଟେ ଅଲଗା ଆସିବ। ତେଣୁକରି ଆମେ ସବୁବେଳେ ଏଇଟା ଓ ଜେନେରାଲ୍ ରଖିଲେ, ଆଉ ଯଦି ଏସ୍ ସି ଏସ୍ ଟି ପଡ଼ିବ କିନ୍ତୁ ଓବିସିଟା ଜେନେରାଲ୍ କରିବାକୁ ପଡ଼ିବ। ଏବଂ ଏଠି ଇମେଲ୍ ଆଇଡ଼ି ହେଲା, ହଁ ଡେ ସ୍କଲାର, ଡେ ସ୍କଲାର ଆଉ ହଷ୍ଟେଲର, ଆମେ ଏଠି ହଷ୍ଟେଲ ଥିଲେ ମଧ୍ୟ ଆମେ ଡେ ସ୍କଲାର ପକାଇବା। ଦେନ୍ ଏଠି ଆମେ ଏକାଡେମିକ୍ ଡିଟେଲ୍ ଆମେ ଚୁଜ୍ କରିବା। ଏକାଡେମିକ୍ ଡିଟେଲ୍ ହେଲା, ପ୍ରଥମ ହେଲା ସିଲେକ୍ଟ ୟୋର୍ ଇନଷ୍ଟିଚ୍ୟୁଟ୍, ଏଠି ଆମେ ସ୍କୁଲ୍ର ନାମଟି ଆମେ ପ୍ରଥମେ ସିଲେକ୍ଟ କରିବା। ତେଣୁ ଏଠି ସିଲେକ୍ଟ ମାରିଦେଲେ ଆମେ କ'ଣ ଦେଖେ, ଏଇଭଳିଆ ଦେଖିବ ସିଲେକ୍ଟ ୟୋର୍ ଇନଷ୍ଟିଚ୍ୟୁଟ୍। ଆମର ଷ୍ଟେଟ୍ ଚୁଜ୍ କଲେ, ଡିଷ୍ଟ୍ରିକ୍ଟ ଚୁଜ୍ କଲେ, ତାପରେ ଗେଟ୍ ଇନଷ୍ଟିଚ୍ୟୁଟ୍ ଲିଷ୍ଟ, ଆମେ ଲିଷ୍ଟ ପାଇପାରିବା, ଏମିତି କରିପାରିବା। ଅଦରୱାଇଜ୍ ଆମେ ଏଇଠି ଆମର ୟୁଡ଼ାଇସ୍ କୋଡ଼ ଅର୍ ଦେଲା, ଏଇଟା ୟୁଡ଼ାଇସ୍ କୋଡ଼ ପକାଇକି ଏଇଟା ମାରିଦେଲେ ଆମ ସ୍କୁଲ ଡାଇରେକ୍ଟ ଆସିଯିବ। ଆମେ ଯଦି ଗେଟ୍ ଇନଷ୍ଟଲ୍ ଲିଷ୍ଟ ତାହେଲେ ଲିଷ୍ଟ ଆସିଲେ ଏଇଭଳି ଭାବରେ ଲିଷ୍ଟ ଆସିବ, ଆମେ ସେଥିରୁ ବାଛିବାକୁ ପଡ଼ିବ। ତେଣୁ ଆପଣମାନେ ଯେଉଁଟା ସୁବିଧା ହେବ କରିପାରିବେ। କଲାପରେ ଯେଉଁଟା ହେଲା, ଧରନ୍ତୁ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ୍ ଆଇ ଆର୍ ସି ଭିଲେଜ୍, ତେଣୁ ଆପଣ ଏଇଟାକୁ କ୍ଲିକ୍ କଲେ ଏଇଟା ସିଲେକ୍ଟ ହେଲା। ବର୍ତ୍ତମାନ ସିଲେକ୍ଟ ହେଇଗଲା ପରେ ବର୍ତ୍ତମାନ ସେଇଟା ଏଠିକି ଆସିଯିବ, ଦେଖିବ ଡୁ ୟୁ ୱାଣ୍ଟ ଟୁ ସିଲେକ୍ଟ ଇନଷ୍ଟିଚ୍ୟୁଟ୍, ଦିସ୍ ଇନଷ୍ଟିଚ୍ୟୁଟ୍, ୟେସ୍, ତେଣୁ ସିଲେକ୍ଟ କରିବ, ହେଲା ଓକେ କଲେ, ଓକେ କଲେ କ୍ଲିକ୍ ଅନ୍ ସିଲେକ୍ଟ ଟୁ ଚୁଜ୍ ଦ ପ୍ରିଫର୍ଡ ଇନଷ୍ଟିଚ୍ୟୁଟ୍, ଚୁଜ୍ କରିଦେଲେ, ସିଲେକ୍ଟ କରିଦେଲେ ଏଠି ବର୍ତ୍ତମାନ ନା ଦେଖନ୍ତୁ ଏକାଡେମିକ୍ ଡିଟେଲ୍ ଆସିଲା ହାରି ସ୍କୁଲ୍ ନା ଗଭର୍ଣ୍ଣମେଣ୍ଟ ହାଇସ୍କୁଲ୍ ଆଇ ଆର୍ ସି ଭିଲେଜ୍ ସରିଗଲା। ତାପରେ ଆଡ଼ମିସନ୍ ଅର୍ ଏନ୍ରୋଲ୍ମେଣ୍ଟ ଅର୍ ରେଜିଷ୍ଟ୍ରେସନ୍ ନମ୍ବର ଆପଣଙ୍କର, ତାର ଆଡ଼ମିସନ୍ ନମ୍ବର ଯେଉଁଟା ଆଡ଼ମିସନ୍ ରେଜିଷ୍ଟର୍ ଥାଏ ସେଇଟା ଏଠି ପକାଇବା। ଆଡ଼ମିସନ୍ ଇୟର୍ ଯେଉଁ ବର୍ଷ ସେ ଆଡ଼ମିସନ୍ ହେଇଥିଲା, ଅର୍ଥାତ୍ ଆମର ଏଠି ବର୍ତ୍ତମାନ ସେ ନମ୍ବରରେ ପଢ଼ୁଛି, ଯଦି କ୍ଲାସ୍ ସିକ୍ସରୁ ଆଡ଼ମିସନ୍ ହେଲା ସେ ଯେଉଁ ବର୍ଷ ଆଡ଼ମିସନ୍ ହେଲା ସେଇ ଇୟର୍ଟା ପକାଇବା, ହେଲା ବା ଯଦି ସେ ଏଇଟ୍ରେ ଆଡ଼ମିସନ୍ ହେଇଥିବ ତାହେଲେ ସେ ଯେଉଁ ବର୍ଷ ତା ପୂର୍ବ ବର୍ଷ ଆମେ ଏଠି ପକାଇବା। ରୋଲ୍ ନମ୍ବର ଯାହା ଏଇ ବର୍ଷ ଥିବ, ସେକ୍ସନ୍ ଯାହା ଏ ବି ସି ଡ଼ି ଯାହା ରହିଥିବ, ପ୍ରେଜେଣ୍ଟ କ୍ଲାସ୍ ଏଇଟା ନିଶ୍ଚିତ ରୂପେ ନୋ ଡାଉଟ୍ ନାଇନ୍, ଆଉ କିଛି ହେଇପାରିବ ନାହିଁ। ପ୍ରେଜେଣ୍ଟ କ୍ଲାସ୍ ଷ୍ଟାର୍ଟ ଆମେ ଏପ୍ରିଲରୁ ଆରମ୍ଭ କଲେ, ଏପ୍ରିଲ ଏକ ରୁ ଦୁଇ ଯେଉଁଟା, ଏପ୍ରିଲ ଟୁ ସପୋଜ୍ ପକାଇଲେ, ମୋଡ଼ ଅଫ୍ ଷ୍ଟଡି ରେଗୁଲାର ଆର ଫୁଲ୍ ଟାଇମ୍, ଲାଷ୍ଟ ଏକ୍ଜାମ୍ ପାଷ୍ଟ ନୋ ଡାଉଟ୍ କ୍ଲାସ୍ ଏଇଟ୍ ଚୁଜ୍ କରିବା, ପ୍ରିଭିୟସ୍ ପାସିଂ ଇୟର୍, ପ୍ରିଭିୟସ୍ ପାସିଂ ଆମେ ଏଇଟା ବେଳେବେଳେ ଭୁଲ ହେଇଯାଏ ଯେ ଆମେ ପାସିଂ ଇୟର୍ କହିଲା ମାନେ ଆମେ ଏଇଟା 2023 ଅଛି 2022, କିନ୍ତୁ ସେଇଆ ନୁହେଁ, କାରଣ ଆମର ଏକାଡେମିକ ଇୟର୍ ସରୁଛି କେବେ ମାର୍ଚ୍ଚ ସରିଲା ମାନେ 2023, ଏଇଟା ପ୍ରିଭିୟସ୍ ପାସିଂ 2022, ଏଇଟାକୁ କଦାପି ଭୁଲ କରିବା ନାହିଁ। ପ୍ରିଭିୟସ୍ କ୍ଲାସ୍ ପରସେଣ୍ଟ କେତେ ପରସେଣ୍ଟ ମାର୍କ ରଖିଛନ୍ତି ଲେଖିଲେ 75, ନେକ୍ସଟ କମ୍ପିଟେଟିଭ ଏକ୍ଜାମ୍ କ୍ୱାଲିଫାଏଡ଼୍, ଏଇଟା ଆମେ NMS ଲେଖିଲେ, ଏକ୍ଜାମ୍ କଣ୍ଡକ୍ଟେଡ଼୍ ବାଏ ଓଡ଼ିଶା ହିଁ ଚୁଜ୍ କରିବା। କମ୍ପିଟେଟିଭ ଏକ୍ଜାମ୍ ରୋଲ୍ ନମ୍ବର ଏଇଟାକୁ ଭଲ ଭାବରେ ଆପଣ ଦେଖି ପକାଇବେ, ତା'ର ଯେଉଁ ରୋଲ୍ ନମ୍ବର ଆପଣ ତା'ର ଯେଉଁ ଆଡ଼ମିଟ୍ କାର୍ଡ଼ ସେଥିରେ ରଖିଥାଇପାରନ୍ତି ବା ଆପଣ ସ୍କୁଲ୍ ଫାଇଲ୍ରେ ଥାଇପାରେ ବା ଯେଉଁ ରେଜଲ୍ଟ ପବ୍ଲିଶ୍ ହେଇଛି ଯେଉଁ ଲିଷ୍ଟ ଆମେ ପଠାଇଛୁ ସେ ଲିଷ୍ଟରେ ମଧ୍ୟ ତା'ର ରୋଲ୍ ନମ୍ବର ଦିଆହେଇଛି। ଏକ୍ଜାମ୍ କମ୍ପିଟେଟିଭ ଏକ୍ଜାମ୍ ଇୟର୍, ଏଇଠି ଗୋଟେ କଥା ଯେ ଆମେ ବେଳେବେଳେ ଭାବିଦେଉଛେ ଏ ବର୍ଷ ତ କରୁଛେ, ଗଲା ବର୍ଷ ଅଷ୍ଟମ ଥିଲା, ଅଷ୍ଟମରେ ପରୀକ୍ଷା ଦେଉଥିଲା ଦେଇଥିଲା ସୋ ତା'ର 22ରେ ସବୁ ସେଇଠି ଭୁଲ ହେଇଯିବ, ତେଣୁ ସେ ଆମେ ଦେଖିବା ଦରକାର ତା'ର ପରୀକ୍ଷାଟା କେବେ ହେଇଛି, 2021 2023 ହେଇଛି, ସୋ
23 जो परीक्षा जब है परीक्षा 23 है सो 23 ये पके आम ठीक ठीक से करा दरकार अच्छे नेक्स्ट अदर डिटेल आम एटी आम गाड़िया नेम किसी पकड़ा दरकार नहीं डिजेबल एट नो लिखा जदि फिजिकाल हैंडकार्ड हो आप नो करेंगे स्कॉलरशिप सिलेक्शन हो मैंने एनएम स्कॉलरशिप तार नो ये पकेबे देन ये सब छाड़ी देखा जीरो जीरो फिटिजेबल जीरो मैरिटल अनमेरिड लिखे अनमेरिड करेंगे प्रेजेंट पेरेंट्स प्रोफेशन आप अदर्स मारदे कि नहीं आफ्टर फिलिंग अफ दि अफ क्लिक सेव देन सेव एंड कंटिन्यू एतिक सेव कले ठीक से जब आप भरपुर नेक्स्ट पेज ये देख देखला कौन स्टेट देखला पुणी स्टेट देखला ओडिशा अलरेडी चूज हो होम डिस्ट्रिक्ट ये पचारा ये गोटे कथा मुझ समस्त कहबी जो पिला बर्तमान पढ़ुची पिला सीट डिसाइड करा कथा गोटे द्वितीय कथा जब होम डिस्ट्रिक्ट धरतु आम भुवनेश्वर जो मैंने पढ़ुं आसिक धरतु आसिक जन जाजपुर पढ़ुच्चे से जाजपुर डिस्ट्रिक्ट पकईदेव ये पकईदे दरखास्त जो सबमिशन करदेव से पलब कौटिक जाजपुर पल जाजपुर डिस्ट्रिक्ट पोर्टाल देखिए आम पोर्टाल रहा तेणु असुविधाटा से आरंभ होगा तेणु मो कह कथा जो डिस्ट्रिक्ट पढ़ुं बर्तमान रही जो रही पढ़ुं से डिस्ट्रिक्टा पकड़ा पड़े आमको ये आम खोर्धा चूज कले सिलेक्ट लोकालीटी रूराल और अर्बान चूज कले आड्रेसा दे आड्रेस टी दे जो रोचे जो स्कूल पाख जो पढ़ुचे से पाख एरिया आड्रेस दे पिनकोड दे देठी अटोमेटिक आसीज आपण स्कीम स्कॉलरशिप विभिन्न डिफरेंट स्कीम अच्छी आम बर्तमान नेशनल एनएमएस स्कीम अप्लाई करुचे सो सही आसला हरी सो यू चूज कले क्लिक कले क्लिक कलापर तापर एटी आम कौन करिया ना सेवा ड्राफ्ट रखिपर और फाइनल सबमिशन फाइनाल सबमिट कर पार इफ यू आर फिल्ड एव्री डिटेल्स करेक्ट देन द एनएमएस स्कीम विल अपीयर हियर एटा देखिब ना देखिब ना देन फाइनाल सबमिट तो ये मुझे रिक्वेस्ट रखी जे आमर जो बोनाफाइड सर्टिफिकेट कथा कहे बोनाफाइड सर्टिफिकेट जदि पिला जो स्कूल स्कॉलरशिप पाइला से स्कूल अच्छी है तार आनुआल इनकम जेहेतु स्कॉलरशिपा तार लेस दैन 50,000 पाउचे तेणु तार बोनाफाइड कहवा किसी दरकार ना बुझिपाले मोर कह कथा जदि गोटे पिला गोटे अपर प्राइमरी स्कूल पढ़ुच्छे से स्कॉलरशिप पाइला अष्टम पढ़ुला बेले से कि हाईस्कल पढ़ला अदर स्कूल तेल जो स्कूल चेंज हो गला सी पाई कौ स्कूल से स्कूल ना देखे सी से कौन हम ना तार बोनाफाइड अपलोड हम से आप बोनाफाइड करेंगे जदि सेम स्कूल रहा है बोनाफाइड किसी कर आवश्यक ना आप फाइनाल सबमिट करदे फाइनाल सबमिट कलापर यह भाव में आपंकर आफ्टर फाइनाल सबमिट टेक यहाँ गोटे आसीगला आप्लिकेसन फर्म जहाँ जहाँ डिटेल भरते पूरा डिटेल देखेगा आपड़ तार गोटे आप्लिकेसन प्रिंट से जो आप्लिकेसन रोटे प्रिंट आउट रखिए प्रिंट आउट रखिले आप देखु जहाँ आसला रहा सिग्नेचर अफ दि कैंडिडेट एट रहा सिग्नेचर अफ हेड अफ स्कूल इंस्टिट्यूट कलेज विथ स्टाम्प ये प्रिंट कलापर आपठी कैंडिडेट जी पिला सिग्नेचर करी हेड सार सिग्नेज करेंगे तेज ये करके स्कूल से स्कूल रत्सत स्कूल पार्ट है तार स्कूल निजर जो देखी थे इनिट्यूट पोर्टाल कर्नर से मैंने लगइन करेंगे हेड अफ दि इनट्यूशन आईएनओ जी थे इनिट्यूट नोडल अफिसर सी लगइन कलापर यही पिलाटीर दरखास्त से मानने स्कूल पोर्टाल शो कर तेनाली से देखिक भेरीफाए मारे भेरीफाए मारदे से डिस्ट्रिक्ट पोर्टाल पल डिस्ट्रिक्ट पोर्टाल पुणी देखिए भेरीफाए कले स्टेट को जो स्टेट देखिए भेरीफाए कले पल सेंटर तापर पिलार बर्तमान ये कथा सरीगले पिला स्कॉलरशिप पाइबा योग्य हम तेज ये गोटे कथा जे आम जितेबले पिलार ये कम सर आर प्रिंटे करेंगे गोटे प्रिंट निहत रूपे प्रत्येक पिला मन रखी जे सी पाखे गोटे प्रिंट रखे है गोटे प्रिंट से गोटे फाइल करेंगे कारण ये 4 वर्ष पिलाटी पाइब नवम पाइब दशम पाइब एकादश द्वादश 4 वर्ष पाइब बर्तमान 12,000 लेखा पाइब प्रति वर्ष तेणु आम से मोबाइल नंबर आमको रखा पड़ो कारण 4 वर्ष ओटीपी से आसो थे आम जोटा रेजिस्ट्रेसन करेंगे सबुदिन रहा 4 वर्ष
ଏବଂ ଏଇ ଆପ୍ଲିକେସନ୍ ଫର୍ମଟାକୁ ଆମେ ମଧ୍ୟ ଆମ ପାଖରେ ରଖିବାର ଅଛି, ପ୍ରିଣ୍ଟ ଆପ୍ଲିକେସନ୍ ରଖିବ। ଏଇଟା ହେଲା ପିଲାର କଥା। ଏବଂ ତାର ୟୁଜର୍ ଆଇ ଡି ପାସୱାର୍ଡ଼ ମଧ୍ୟ ଲେଖିକି ରଖିବାର ଅଛି। ସ୍କୁଲର ଦାୟିତ୍ୱ ମଧ୍ୟ ଏଠି ଯେ ସେମାନେ ମଧ୍ୟ ଏ ପିଲାର ଆପ୍ଲିକେସନ୍ ତାର ଗୋଟେ ଫାଇଲ୍ କରିବେ ପ୍ରତିବର୍ଷ, ଯେଉଁ ସ୍କଲାରସିପ୍ ଫାଇଲ୍ରେ ଏଇ ବର୍ଷ NMS ଯେଉଁମାନେ ପାଇଲେ ତାଙ୍କର ଗୋଟେ ଲିଷ୍ଟ କରିବେ। ଏଇ ଆପ୍ଲିକେସନ୍ ଫର୍ମ ୱିଥ୍ ତାର ଡକ୍ୟୁମେଣ୍ଟ, ଯେମିତିକି ତାର ଆଧାର ହଉ, ବ୍ୟାଙ୍କ ଡିଟେଲ୍ ହଉ, ଏସବୁ ରଖିବେ। ଗୋଟିଏ ଆମେ ଗୋଟିଏ ମିନିଟ୍ ହଁ ଏଠି ଗୋଟେ ଆମେ ଗୋଟେ କଥା ସ୍କିପ୍ କରିଗଲେ ପରହାପ୍ସ ଏଇଠି ଏଇଠି ଗୋଟେ କଥା ଦେଖନ୍ତୁ, ଆପଣ ଭାବୁଥିବେ ଯେ ବ୍ୟାଙ୍କ ଡିଟେଲ୍ କାହିଁ ଦିଆଗଲା ନାହିଁ। ଏଇଠି ବର୍ତ୍ତମାନ ଦେଖନ୍ତୁ, ତାର ଯେଉଁ ବ୍ୟାଙ୍କ ସହିତ ତାର ଆଧାରଟି ଲିଙ୍କ୍ ଥିବ ସେଇଟା ଅଟୋମେଟିକ୍ ଏଠି ଦେଖିବ। ଏଇଟା ବର୍ତ୍ତମାନ ଏ ବର୍ଷର ନୂଆ କଥା। ଯେତେବେଳେ ଆମେ ତା ରେଜିଷ୍ଟ୍ରେସନ୍ କଲେ ସବୁ ଦେଇକରି ଆମେ ଆଧାର ନମ୍ବର ଦେଇଦେଲେ ତାର ଡିଟେଲ୍ ଦେଖାଇଦେଲା, ତା ନାଁ ଦେଖାଇଦେଲା, ଡେଟ୍ ଅଫ୍ ବାର୍ଥ, ଫଟୋ ଫଟୋ ସବୁ ଆସିଲା ଆଡ୍ରେସ୍ ସହିତ। ସେଇଠି ମଧ୍ୟ ଆମେ ଏସବୁ ସ୍କିମ୍ ସବୁ ମାରିଦେଲା ପରେ ଏଇଠି ଅଟୋମେଟିକ୍ ତାର ସେ ଯେଉଁ ଆଜ୍ ପର୍ ଆଧାର ଲିଙ୍କ୍ ଓକେ ତାର ବ୍ୟାଙ୍କ ଆକାଉଣ୍ଟ ବ୍ୟାଙ୍କ କେଉଁ ବ୍ୟାଙ୍କରେ ସେଠି ଅଛି ସେଇଟା ଡିଟେଲ୍ ଦେଖାଇବ। ଏଇଟା ଗୋଟେ ଏ ବର୍ଷର ନୂଆ। ସୋ ଆମେ ସେଥିପାଇଁ ସେ ଯେଉଁ ଦୁଇଟା କଥା କହିଲି, ଗୋଟେ ହେଲା ଆଧାର ସହିତ ମୋବାଇଲ ନମ୍ବର ଲିଙ୍କ୍ କରାହେବ ଏବଂ ଆଧାରଟା ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ୍ ହେଇଥିବା ଦରକାର, ସେ ଅଟୋମେଟିକ୍ ପୋର୍ଟାଲ୍ ଟାଣି ଆଣିବ। ତେଣୁ ଆମେ ବର୍ତ୍ତମାନ ଏଇଟା କ୍ଲିଅର୍ ହେଲେ ବ୍ୟାଙ୍କ ଡିଟେଲ୍ ଅଟୋମେଟିକ୍ ଆସିଯିବ। ଏତିକି ହେଲା ଆମେ ଆପ୍ଲିକେସନ୍ର ପ୍ରିଣ୍ଟ କଲେ। ଏଠି ଦେଖନ୍ତୁ ଏଠି ଅଟୋମେଟିକ୍ ସେ ଯେଉଁ ବ୍ୟାଙ୍କ ଡିଟେଲ୍ ଥିବ ସେ ଆପ୍ଲିକେସନ୍ ଫର୍ମରେ ତାର ବ୍ୟାଙ୍କ ଆକାଉଣ୍ଟ ନମ୍ବର ଅଟୋମେଟିକ୍ ଆସିଯାଇଥିବ, ଯେଉଁ ବ୍ୟାଙ୍କ ତାର ଆଇଏଫ୍ଏସ୍ କୋଡ଼୍ ଏଠି ଆସିଯାଇଥିବ ଅଟୋମେଟିକ୍ ଆସିଯାଇଥିବ। ତେଣୁ ଏଇଟା ଆପ୍ଲିକେସନ୍ ଫର୍ମ ରହିବ, ତାକୁ ଆମେ ଭେରିଫାଏ କରିପାରିବା। ଓକେ ଏଇଟା ହେଲା ବର୍ତ୍ତମାନ ଆପ୍ଲିକେସନ୍ ଫର୍ମ ରଖିଲେ ପିଲା ପାର୍ଟିରେ କ'ଣ ରଖିବ, ସ୍କୁଲ କ'ଣ କରିବ ଆମେ ଦେଖିବା। ତେଣୁ ଏଇଠି ମୁଁ ରଖିବି ଅନୁରୋଧ ଯେ ସ୍କୁଲ ଯେଉଁ ଭେରିଫିକେସନ୍ କରିବେ ସେମାନେ ପିଲାଙ୍କଠାରୁ ତାଙ୍କର ଯାହା ଯାହା ଆପ୍ଲିକେସନ୍ ଫର୍ମ, ଆଧାର, ପାସ୍, ତାପରେ ବ୍ୟାଙ୍କ ଆକାଉଣ୍ଟ ତା ଜେରକ୍ସ ଆଣିବେ ଏବଂ ତାକୁ ଯେତେ ଶୀଘ୍ର ପିଲା ସରିଲା ସେତେ ଶୀଘ୍ର ଆମେ ମଧ୍ୟ ଭେରିଫିକେସନ୍ କରିଦେବା। ଭେରିଫାଏ କଲେ, ଭେରିଫିକେସନ୍ କରିଦେଲେ ତାର ତାର ଡକ୍ୟୁମେଣ୍ଟେସନ୍ ଠିକ୍ସେ ରଖିଲେ ଏବଂ ଆମେ ମଧ୍ୟ ଡିଷ୍ଟ୍ରିକ୍ଟକୁ ମଧ୍ୟ ତାର ରିପୋର୍ଟିଂ କରିବା ଉଇଥ ଏସବୁ ଆପ୍ଲିକେସନ୍ ନମ୍ବର, ତାର ଡକ୍ୟୁମେଣ୍ଟ ଏବଂ ଏତିକିଟା ଆମର ସ୍କୁଲର ପିଲା, ତାର ଯେତିକିଟା ପିଲା ସେତିକିଟା ଆପ୍ଲିକେସନ୍ ଫର୍ମ ଆଉ ତାଙ୍କ ଡକ୍ୟୁମେଣ୍ଟ ଉଇଥ ଫରୱାର୍ଡ଼ିଂ ଆମେ ଦେଇପାରିବା ଜିଲ୍ଲା ଅଫିସରେ ଆପ୍ଲିକେସନ୍। ତାପରେ ଏଇଠି ପିଲା ଯଦି ଚାହିଁବ ତାର ଚେକ୍, ତାର ଷ୍ଟାଟସ୍, ଆପ୍ଲିକେସନ୍ ଫର୍ମ ଭରା ହେଇଗଲା, ତାର ପ୍ରିଣ୍ଟ ହେଇଗଲା, ବାହାର କରିଦେଲେ, ଚେକ୍ ଓ ଷ୍ଟାଟସ୍ ଆମେ ଯେତେବେଳେ ଚାହିଁବା ସେଟା ଲଗ୍ଇନ୍ କରିକିରି। ଏଇଟା ଅନେକ ପ୍ରଶ୍ନ ପଚାରନ୍ତି ପିଲାମାନେ, ଗାର୍ଡିଆନ୍ ମାନେ ବା ଟିଚର୍ ମାନେ ମଧ୍ୟ, ଯେ ପିଲାର୍ସ କ'ଣ ଅଛି ଷ୍ଟାଟସ୍ ବା ଆମେ ଜାଣିପାରୁନୁ କେଉଁଠି ଅଛି, ସେଇଟା ଲଗ୍ଇନ୍ ସେମିତି କରିଦେବେ। ଏଠି ଚେକ୍ ଓ ଷ୍ଟାଟସ୍ କରିଦେଲେ ଏଠି ଦେଖନ୍ତୁ କ'ଣ ଲେଖିଲା, ଆପ୍ଲିକେସନ୍ ଅଣ୍ଡର ପ୍ରୋସେସ୍ ଫର୍ ଭେରିଫିକେସନ୍ ଆଟ୍ ଇନଷ୍ଟିଚ୍ୟୁଟ୍ ଲେଭେଲ୍। ବର୍ତ୍ତମାନ ଏଇ ଯେଉଁ ଫର୍ମଟି ସ୍କୁଲ ଲେଭେଲ୍ରେ ରହିଲା ଭେରିଫିକେସନ୍ ପାଇଁ, ଏଠି ସ୍କୁଲ ଭେରିଫାଏ କରିଦେଲା, ତାହେଲେ ସେଇଟା ରହିବ ଆପ୍ଲିକେସନ୍ ଅଣ୍ଡର ପ୍ରୋସେସ୍ ଫର୍ ଭେରିଫିକେସନ୍ ଆଟ୍ ଡିଷ୍ଟ୍ରିକ୍ଟ ଲେଭେଲ୍, ଡିଷ୍ଟ୍ରିକ୍ଟ ଭେରିଫାଏ ହେଲେ ଷ୍ଟେଟ୍ ଲେଭେଲ୍, ଏଇଭଳି ଭାବରେ ବା ସେଇଟା ତାପରେ PFMSକୁ ପଳାଇବ। ଯେଉଁଠି ଯଦି ପଇସା ଯେଉଁ ଆସିବା ନ ଆସିବା କଥା ବେଳେବେଳେ ଉଠେ, ଆମେ ମଧ୍ୟ ଏମିତି ଲଗ୍ଇନ୍ କରିକି ଆମେ ଆମର ଚେକ୍ର ଷ୍ଟାଟସ୍ ମଧ୍ୟ ଦେଖିପାରିବା। ତେଣୁ ଇଏ ସବୁ କଥା ରହିଲା ଏ ବର୍ଷର ଅର୍ଥାତ 2023-24 ବର୍ଷର NMS ଆୱାର୍ଡ଼ିମାନଙ୍କର କିଭଳି ଭାବେ ରେଜିଷ୍ଟ୍ରେସନ୍ କରିବା, ଫ୍ରେଶ୍ ରେଜିଷ୍ଟ୍ରେସନ୍, ଏବଂ କିଭଳି ଭାବରେ ଆମର ତା ରେଜିଷ୍ଟ୍ରେସନ୍ କରିବା ପୂର୍ବରୁ କ'ଣ କ'ଣ ଆମେ ଷ୍ଟେପ୍ ନେବା ଦରକାର, କିଭଳି ଡକ୍ୟୁମେଣ୍ଟ ରଖିବା, ଏବଂ କ'ଣ କ'ଣ ଚେଞ୍ଜେସ୍ ଆସିଛି ଏଇ ପୋର୍ଟାଲରେ ଆମେ ଆଜି ଆଲୋଚନା ରଖିଲେ। ଥ୍ୟାଙ୍କ ୟୁ ଅଲ୍। ଆମେ ପୁଣି ପରବର୍ତ୍ତୀ ସେସନ୍ରେ ଆଲୋଚନା କରିବା କିଭଳି ଭାବରେ ରିନୁଆଲ୍, ଆମେ ରିନୁଆଲ୍ ଆପ୍ଲିକେସନ୍କୁ ଆମେ କିଭଳି ରିନ୍ୟୁ କରିବା, ବା ଯେଉଁମାନେ ଦଶମରେ ଏକାଦଶ ଦ୍ୱାଦଶରେ ପଢ଼ୁଛନ୍ତି ଯେଉଁ ପିଲାମାନେ ପୂର୍ବ ବର୍ଷ ରେଜିଷ୍ଟ୍ରେସନ୍ କରିଥିଲେ ବା ରିନୁଆଲ୍ କରିଥିଲେ ସେମାନଙ୍କର, ଏବଂ କିଭଳି ଭାବରେ ଏଇ ନ୍ୟାସନାଲ୍ ସ୍କଲାରସିପ୍ ପୋର୍ଟାଲରେ ରିନୁଆଲ୍ କରିବା ତା ଆଲୋଚନା କରିବା। ଆଉ ଗୋଟେ ସେସନ୍ ଆମେ ନେବା କିଭଳି ଭାବରେ ଇନ୍ଷ୍ଟିଟ୍ୟୁସନ୍ ଭେରିଫିକେସନ୍ କରାଯାଇପାରିବ। ତେଣୁ ଆଜି ପାଇଁ ଏତିକି। ଥ୍ୟାଙ୍କ ୟୁ।
नमस्कार।